ନମସ୍କାର ସାଙ୍ଗମାନେ, ଆଉ ଏକ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ରାତିରେ ଆମମାନଙ୍କୁ ବିଲକୁଲ ବି ନିଦ ନଥିଲା। ରାତି 1ରୁ ବାହାରି ନିଜ ନିତ୍ୟକର୍ମ ସାରି ରେଡି ହେଇ ଆମେ ଯାଇ ପହଞ୍ଚି ଯାଇଥିଲୁ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବା ପାଇଁ। ଆମେ ଯୋଉ ଜାଗାରେ ହୋଟେଲ ରୁମ୍ ନେଇକି ରହିଥିଲୁ ଗୋବର୍ଦ୍ଧନ, ସେଇଠୁ ପ୍ରେମାନନ୍ଦ ମହାରାଜଙ୍କୁ ଦର୍ଶନ କରିବା ପାଇଁ କି ହେଲେ ପୁରା ଘଣ୍ଟେକର ରାସ୍ତା ଥିଲା। ଆମେ ଆସି ପହଞ୍ଚିଲା ବେଳକୁ ପୁରା 2:30 ହେଇଯାଇଥିଲା। ଯେତେ ଜଲ୍ଦି ଚେଷ୍ଟା କଲେ ବି ପହଞ୍ଚିବାକୁ, ତା ପୂର୍ବରୁ ଲୋକମାନେ ବି ଆମଠୁ ବହୁତ ଫାଷ୍ଟ ଅଛନ୍ତି। ଆପଣ ତ ଶ୍ରୀ ଶ୍ରୀ ପ୍ରେମାନନ୍ଦ ମହାରାଜଙ୍କୁ ଜାଣିଥିବେ। ସେ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚିତ ଅଛନ୍ତି। ତଥାପି ତାଙ୍କ ବିଷୟରେ ମୋ ମୁହଁରୁ କିଛି ଶୁଣିବା ଆସନ୍ତୁ। ସେ ହେଉଛନ୍ତି ଗୋଟେ ସନ୍ଥ। ସେ ବୃନ୍ଦାବନରେ ବାସ କରନ୍ତି। ଶ୍ରୀ ଶ୍ରୀ ରାଧାରାଣୀଙ୍କ ଭକ୍ତ ସେ, ବହୁତ ବଡ଼ ଭକ୍ତ। ଖାଲି ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ରାଧାରାଣୀଙ୍କ ଭକ୍ତିରେ ସେ ନିଜକୁ ସମର୍ପିତ କରିଦେଇଛନ୍ତି। ଏଇଠିକି ଆସିଲା ପରେ ଆମେ ଆଉ ଗୋଟେ ବଡ଼ କଥା ତାଙ୍କ ବିଷୟରେ ଜାଣିବା ପାଇଁ ପାଇଲୁ। ସେ ଲିଭର ଡିଜିଜରେ ଦୀର୍ଘ 17 ବର୍ଷ ଧରି ସଫର କରୁଛନ୍ତି। ଯେତେବେଳେ ବି ମୋତେ କିଛି କଷ୍ଟ ଲାଗେ କି ମୁଁ କିଛି ପ୍ରୋବ୍ଲେମରେ ପଡ଼ିଥାଏ, ତାଙ୍କ ସ୍ପିଚ୍ ଦେଖିଲା ପରେ ମୋତେ ବହୁତ ନିଜକୁ ମୋଟିଭେଟ୍ ଲାଗେ। ଆମେ ଯେହେତୁ ସୋସିଆଲ ମିଡ଼ିଆକୁ ବହୁଳ ଭାବରେ ୟୁଜ୍ କରୁଛେ ବୋଲି ଆମେ ତାଙ୍କ ବିଷୟରେ ଅଳ୍ପ ବହୁତ କିଛି ଜାଣି, ମୋ ମାମା ବାବା କି ମୋ ଶାଶୁ ଶ୍ୱଶୁର, ସେମାନେ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ହେଲେ ତାଙ୍କୁ ମୋଟିଭେଟ୍ କରିକି ଆମେ ଆମ ସାଙ୍ଗରେ ଆଣିକି ଆସିଥିଲୁ ତାଙ୍କୁ ଦର୍ଶନ କରିବା ପାଇଁ। ୟଶ ଆଉ ମୋ ଭଉଣୀର ପୁଅ ଶ୍ରେୟାଂଶ, ସିଏ ବି ଆମ ସହିତ ଏତେ ରାତିରୁ ଉଠିକି ଦି ଜଣ ଯାକ ଆସିଥିଲେ। ଏଇଟା ହେଉଛି ତାଙ୍କ ଆଶ୍ରମ ପାଖାପାଖିର ରାସ୍ତା। ଏଇଠି ଆମେ ଆସି ଛିଡ଼ା ହେଇଥିଲୁ। ସେଠିକି ରାତି 3ଟାରେ ବାହାରି ଏଇ ରାସ୍ତା ଦେଇ ଚାଲି ଚାଲି ଯାଆନ୍ତି ତାଙ୍କର ଟିକେ ଝଲକ ପାଇଁ। ଦେଖନ୍ତୁ, ଏଠି କେତେ ଲୋକ ଭିଡ଼ ହେଇଛନ୍ତି। ତାଙ୍କ ଆସିବା ପଥରେ ଲୋକମାନେ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ସାଜସଜ୍ଜା କରିଥିଲେ କୁସୁମ ଆଉ ଗୋଲାପ ଫୁଲରେ। ମୁଁ ବି ଏଇଟା କରିଥିଲି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ରଥମେ ଫୁଲରେ ମୁଁ ସେଠି ଶ୍ରୀ ରାଧା ଲେଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ସମସ୍ତେ ମନା କଲେ କି ରାଧାଙ୍କ ନାଁ ରାସ୍ତାରେ ଲେଖାଯାଏନି, ଯେହେତୁ ଏତେ ଠେଲା ପେଲା ଭିତରେ କିଏ ବି ଚଢ଼ିଯିବେ। ତ ମୁଁ ମୋ ନିଜ ଆଇଡ଼ିଆରେ ଏମିତି କିଛି ବନେଇ ଦେଇଥିଲି ଫୁଲରେ। ୟଶର ଯେହେତୁ ନିଦଟା କମ୍ପ୍ଲିଟ୍ ହେଇନି, ତ ସେ ଚିଡ଼ଚିଡ଼ କରିବା ଆରମ୍ଭ କରିସାରିଲାଣି। ଏମିତି ବି ଭଲ ଟାଇମ୍ରେ ବି ସେ 10 ମିନିଟ୍ରୁ ଅଧିକ ସମୟ କୌଣସି ଜାଗାରେ ରହିପାରେନି। ତାର ବଦମାସି ଆରମ୍ଭ ହେଇଛି। ମହାରାଜ ବାହାରିବାର ଅଧଘଣ୍ଟେ ପୂର୍ବରୁ ଏମିତି ତାଙ୍କ ଆଶ୍ରମରେ ରହୁଥିବା ସନ୍ନ୍ୟାସୀମାନେ ଆସିକି ପୁରା ସାଇଡ୍ ଚେକ୍ କରନ୍ତି। ପୋଲିସ ମାନେ ବି ସାଇଡ୍ ଚେକ୍ କରନ୍ତି ସବୁ, କାଳେ କି ରାସ୍ତା ଉପରେ ରହିଯାଇଥିବେ। ମହାରାଜ ଆସିବା ପୂର୍ବରୁ ତାଙ୍କ ଆଶ୍ରମର ସନ୍ନ୍ୟାସୀ ଜଣେ ରାଧାକୃଷ୍ଣଙ୍କ ବିଗ୍ରହ ମାନେ ଫଟୋ ଧରିକି ଏମିତି ପ୍ରଥମେ ଆସିଥିଲେ। ନର୍ମାଲି ଆମକୁ ଯେତେବେଳେ ଥଣ୍ଡା ଜ୍ୱର 2-3 ଦିନ ଧରି ଲାଗିକି ରୁହେ, ମୁଁ ମିରର ସାମ୍ନାରେ ଯେତେବେଳେ ମୁହଁ ଦେଖିବ, ଲାଗିବ ଗୋଟେ ବଡ଼ ରୋଗୀଣା ବୋଲି। କିନ୍ତୁ ଏତେ ବଡ଼ ଆଶ୍ଚର୍ଯ୍ୟ ଥିଲା କି ସେ ଏତେ ବଡ଼ ଡିଜିଜ୍ରେ ସଫର କରୁଛନ୍ତି, ଦୁଇଟା ଲିଭର ଖରାପ, ହେଲେ ତାଙ୍କ ମୁହଁର ସେ ତେଜ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇ ରହିଯିବେ। ଏମିତି ଯଦି ରାତି 3ଟାରେ ଆପଣ ଆସୁଛନ୍ତି ତାଙ୍କ ଦର୍ଶନ କରିବା ପାଇଁ, ଏମିତି ଜଷ୍ଟ ତାଙ୍କ ଝଲକ ଟିକେ ଆପଣ ପାଇପାରିବେ। ଆଉ ଯଦି ତାଙ୍କ ସତ୍ସଙ୍ଗରେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇକି ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ ଦିନ 9ଟା ପରେ। ଦିନ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯାଇକି ଟିକେଟ୍ କରିପାରିବେ ଆଉ ପୁରା ନିଃଶୁଳ୍କ, କିଛି ପଇସା ଲାଗିବନି ଟିକେଟ୍ ପାଇଁ। ମୁଁ ଆଉ ମୋ ପରିବାରର ସମସ୍ତେ ତାଙ୍କୁ ଭଲସେ ଦର୍ଶନ କଲୁ। ତାପରେ ପୁଣି ଫେରି ଆସିଲୁ ଆମେ ରହିଥିବା ସେଇ ହୋଟେଲ ରୁମ୍କୁ। ଏଇଠୁ ଆମର ମଥୁରା ବୃନ୍ଦାବନର ବୁଲାବୁଲି ପୁରା ସରିଗଲା। ଆଜି ହେଉଛି ବୃନ୍ଦାବନରେ ଆମର ଲାଷ୍ଟ ଦିନ। ପୁଣି ଆସିଲା ବେଳେ ଗାଡ଼ି ଟିକେ ରଖି ଆମେ ବାଟରେ ଫ୍ରେଶ୍ ହେବା ପାଇଁ ଚାହା ଟିକେ ପିଇଲୁ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଶେଷ କରୁଛି। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ।